ତୃତୀୟ ପର୍ଯ୍ୟାୟ ଭୋଟ୍ର ଦିନକ ପୂର୍ବରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର। ନୂଆପଡ଼ା ଖଡ଼ିଆଳ ସୁନାରେ ସିଗୁଆର ଚୂଳମଣି ବୈଠାରୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କାଲି ରାତିରୁ ଘରକୁ ଫେରିନଥିଲେ ଚୂଳମଣି। ପଞ୍ଚାୟତ ନିର୍ବାଚନରେ କାଲି ତୃତୀୟ ପର୍ଯ୍ୟାୟ ମତଦାନ ବୁଥ୍ ମୁହାଁ ପୋଲିଂ ପାର୍ଟି। କାଲି ଦ୍ୱିତୀୟ ପର୍ଯ୍ୟାୟରେ 78.3% ହୋଇଛି ମତଦାନ। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଅଧିକ 85.67% ଭୋଟିଂ। ଦାଦନ ଶ୍ରମିକଙ୍କୁ ନେଇ ଓଡ଼ିଶାରୁ କେରଳ ଯାଉଥିବା ବସ୍ ଆନ୍ଧ୍ର ଶ୍ରୀକାକୁଲମରେ ଦୁର୍ଘଟଣାଗ୍ରସ୍ତ। NH5 ରଣସର ନିକଟରେ ଟ୍ରକ୍କୁ ଧକ୍କା ଦେଲା ବସ୍, 33 ଆହତ। ବିହାରର ମଧୁବନୀ ଷ୍ଟେସନରେ ଅଘଟଣ, ନିଆଁ ଲାଗି ହୁହୁ ହୋଇ ଚଳିଗଲା ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ୍ର ଖାଲିଥିବା 5 ବଗି। ଅଳ୍ପକେ ବର୍ତ୍ତିଗଲେ ଷ୍ଟେସନ ପରିସରରେ ଥିବା ଯାତ୍ରୀ। ଆଜି ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରିବେ ଦର୍ଶନ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ନିମ୍ନଗାମୀ କରୋନା ଗ୍ରାଫ୍, ରାଜ୍ୟରେ ଗତ 24 ଘଣ୍ଟାରେ 534 କରୋନା ଆକ୍ରାନ୍ତ ଚିହ୍ନଟ, 18 ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଦେଶରେ ଦିନକରେ ଗଲା 325 କରୋନା ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି ହାର 1.8%। ଏବଂ ୟୁକ୍ରେନ୍ ରୁଷ ସୀମାରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଜାତିସଂଘରେ ଭାରତର ନିରପେକ୍ଷ ଆଭିମୁଖ୍ୟକୁ ପ୍ରଶଂସା କଲା ରୁଷ। ଉଭୟ ପକ୍ଷରୁ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି ମତ ରଖିଥିଲା ଭାରତ। ଭୋଟ୍ର ଦିନକ